ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉଭୟ ପହଞ୍ଚି ଗଲେଣି। ତାପରେ ସେମାନେ ଏଠାରୁ ସୋହା ୟୁନିଭର୍ସିଟି ଅଭିମୁଖେ ଯାତ୍ରା କରିବେ ଏବଂ ଯେଭଳି ଭାବରେ ଆଜି ଫାଇଭ୍ ଜି ଲଞ୍ଚିଂ ହେଉଛି, ସମସ୍ତଙ୍କ ଭିତରେ ସେ ଉତ୍ସାହ ଦେଖିବାକୁ ମିଳୁଛି। କାରଣ କୋଉଠି ନା କୋଉଠି ପୂର୍ବରୁ 50ଟି ସହରରେ, ଭାରତର 50ଟି ସହରରେ 5G ଲଞ୍ଚିଂ ହୋଇଯାଇଛି, ଆଉ ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ 2ଟି ସହରରେ 5G ଲଞ୍ଚିଂ ହେଉଛି। କଟକ ଭୁବନେଶ୍ୱର ସହରରେ 5G ଲଞ୍ଚିଂ ହେଉଛି କଟକ ଭୁବନେଶ୍ୱର ଏବଂ ତା ପରବର୍ତ୍ତୀ ସମୟରେ ଓଡ଼ିଶାର ବିଭିନ୍ନ ସହରରେ 5G ଲଞ୍ଚିଂ ହେବ। ଏବଂ 5G ଲଞ୍ଚିଂ ହେବା ଦ୍ୱାରା କେବଳ ଯେ ଜନସାଧାରଣଙ୍କର ନୁହଁ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଗୋଟେ ନୂଆ ବିକାଶ ଆଣିବ, ପିଲାମାନଙ୍କ ପାଠପଢ଼ା କ୍ଷେତ୍ରରେ ମଧ୍ୟ ବିକାଶ ଆଣିବ, ଡାଉନଲୋଡ୍ ବହୁତ ସ୍ପିଡ୍ ହେବ, ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଆମେ ବିଭିନ୍ନ କ୍ଷେତ୍ରରେ ଦେଖୁଛେ 5G ଲୋକମାନଙ୍କର ବିକାଶରେ ସହାୟକ ହେବ। ଅନ୍ୟପଟେ ଯଦି ଆମେ ଦେଖୁଛେ ଆଜି କେବଳ 2ଟି ଯଦି ରହୁଛି ଏୟାରଟେଲ ଏବଂ ତା ସହିତ ରିଲାଏନ୍ସ ଏହି ସେବା ଆରମ୍ଭ କରୁଛନ୍ତି, ଏବଂ ଯାହା ରହିଛି ଭୁବନେଶ୍ୱର କଟକରେ 510ଟି BTS ରହିଛି, ଯାହାକି ବିଭିନ୍ନ ସହରରେ ପ୍ରଥମ ପର୍ଯ୍ୟାୟରେ ସେଇ ନେଟୱାର୍କ ଦିଆଯିବ। ଏବଂ ଯେହେତୁ ରିଲାଏନ୍ସ ଏବଂ ଏୟାରଟେଲ ତରଫରୁ 5G ସେବା ଦିଆଯାଉଛି, ସମସ୍ତଙ୍କ ଭିତରେ ସେ ଉତ୍ସାହ ଅଛି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଏଠାରୁ ବିମାନବନ୍ଦରରୁ ଉଭୟ କେନ୍ଦ୍ରମନ୍ତ୍ରୀ ସୋହା ଅଭିମୁଖେ ବାହାରିବେ।